ଏକଘାତି ସମୀକରଣ ତାର ସମାଧାନ ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି। ବର୍ତ୍ତମାନ ଦେଖ ସେଇ ଗୋଟିଏ ଉଦାହରଣକୁ ନେଇ ମୁଁ ତୁମକୁ ଯାଉଛି। ଏଇଟା ହେଲା ତୁମର କ'ଣ ନା ନିକିତି ବା ଯେଉଁଟାକି ତୁମେ କେଜି ପାଲ ବୋଲି କହୁଛ। ତୁମର ଦୁଇଟା ବାହୁ ଦୁଇଟା ଅଛି, ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଲା ତୁମର ଦକ୍ଷିଣ ପାର୍ଶ୍ୱ ହେଲା। ଦେଖ ଏଇଠି କ'ଣ କଲି ମୁଁ ଦକ୍ଷିଣ ପାର୍ଶ୍ୱରେ ମୁଁ କେତୋଟି ବଟକରା ବା କିଛି ଓଜନ ପକେଇଲେ ଗୋଟେ କିଲୋ କେତୋଟି ପକେଇଲେ ଦେଖ ଏସବୁ ହେଉଛି 1 କେଜି। ତାହେଲେ କେତୋଟି ଅଛି ଦେଖ 2টা 3টা 4টি 5টି 6টା 7টା 8টା 9টା 10টା 11টା 12টା 13টা 14টା। ତା ମାନେ ସମୁଦାୟ କେତେ ହେଲା ଏଇଟା 14 କେଜି। ଦେଖ ଏପଟେ କେତେ ଅଛି ଦେଖ ଏପଟେ ଅଛି କେତେ ନା 2 କେଜି ଅଛି। ତାପରେ 3টা ଜିନିଷ ଅଛି ଏଠି, ଗୋଟେ ଅଛି କେତେ ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ମାନେ 3টা ଏକ୍ସ ଅଛି। ଏକ୍ସଟା କ'ଣ? ଏକ୍ସଟା ହେଉଛି ତୁମେ ଜାଣିଛ ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ ମୁଁ ତୁମକୁ କହିଛି ଯାହାର ମୂଲ୍ୟ ଆମେ ଜାଣିନେ। ତା ମାନେ କ'ଣ ଜାଣିନେ ମାନେ କ'ଣ ନା ତୁମକୁ ଏଠି ଆର ମୂଲ୍ୟ ବାହାର କରିବାକୁ ପଡ଼ିବ, ଏକ୍ସର ମୂଲ୍ୟଟା କେତେ। ତାହେଲେ ଆମେ କେମିତି ସମାଧାନ କରିବା ସେଇଟା ହେଉଛି କ'ଣ ମାନେ ସମୀକରଣ ସମାଧାନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ଆମେ ଲେଖିଦେବା ଏଇଟା ହେଲା କାହା ପାଇଁ, ଇଏ ହେଉଛି ଇକ୍ୱାଲ ସିମ୍ବଲ ବା ସମାନ ସିମ୍ବଲ ରହିଲା ମଝିରେ ହେଲା। ତାହେଲେ ବାମ ପାର୍ଶ୍ୱକୁ ଆମେ କେଉଁଭଳି ଭାବେ ଲେଖିବା, 3টা x ଅଛି ମାନେ କ'ଣ ଯେମିତି 3টি ଆଳୁ ମିଶିଲେ କେତେ ଗୋଟେ ଗୋଟେ 2টা 3টা, ସେଭଳି 3টা x ମିଶିଲେ କେତେ ହେଇଯିବ 3x 3x ଯୁକ୍ତ ପ୍ଲସ୍ କେତେ ଏଠି କେତେଟା କେତେ କେଜି ଅଛି ଓଜନ 1 କିଲୋ ଯୁକ୍ତକ 2। ତାହେଲେ ଦେଖ ଏପଟେ ସମୁଦାୟ କେତେ ହେଇଗଲା, ସମୁଦାୟ ହେଲା 14। ଓକେ ତା ମାନେ 3x 3 × x + 2 = କେତେ ହେଇଗଲା 14। ତାହେଲେ ବର୍ତ୍ତମାନ ଆମର କାହାର ମୂଲ୍ୟ ଦରକାର, ଆମର ଏକ୍ସର ମୂଲ୍ୟ ଦରକାର। ଦେଖ ଏଠି ଅଛି କେତେ, ମୁଁ ଏପଟେ 2 ଯୋଗ କରିଛି କାହିଁକି ଏପଟେ କ'ଣ 2 କିଲୋ ବଟକରା ଏପଟେ ଆଡ଼୍ କରିଛି ହେଲା। ଯଦି ମୋତେ କାହାର ମୂଲ୍ୟ ଦରକାର, ଏକ୍ସର ମୂଲ୍ୟ ଦରକାର, ତା ମାନେ କ'ଣ ଯେତେ ଏକ୍ସର ମୂଲ୍ୟ ଦରକାର ମୁଁ କ'ଣ କରିବି, ଏକ୍ସକୁ ଗୋଟେ ପାର୍ଶ୍ୱରେ ରଖିବି ଆଉ ବାକି ତକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଗୋଟେ ପାଖକୁ ନେଇଯିବି। ତା ମାନେ କ'ଣ ଦରକାର ମୋତେ 2টা 2 এটু 2টা କାଟିବା ଦରକାର। ତାହେଲେ ମୁଁ ଏଠି କ'ଣ କରିବି ନା ଏଠୁ 2টাକୁ ଲିଭେଇ ଦେଉଛି। ଦେଖ ଏଠି ରହିଲେ ତୁମର କେତେଟା, ଏଇ ଯେଉଁ 2টা ଅଛି ଏଠୁ ଏଠୁ ଗୋଟେ ନେଇଗଲି, ବର୍ତ୍ତମାନ ଦେଖ ଏଠୁ 2টা ନେଇଗଲି, ତା ମାନେ ଏପଟୁ ମଧ୍ୟ ମୁଁ 2টা ନେଇଗଲି। ଓକେ ତାହେଲେ ଦେଖ ବର୍ତ୍ତମାନ ଏଠି କେତେ ରହିଲା, ତା କେବଳ ଖାଲି 3x ହିଁ ରହିଲା। ସେଇଟାକୁ ମୁଁ କେମିତି ଲେଖିବି, ତା ମାନେ କ'ଣ କରିବି, ମୁଁ ଏଠୁ -2 କରିଦେଲି, ଏପଟେ -2 କଲି, ଏପଟେ -2 କଲି। ଓକେ ତାହେଲେ ଦେଖ ବର୍ତ୍ତମାନ -2 କଲା ପରେ କେତେ ମୂଲ୍ୟ ରହିଲା, 1টা 2টা 3টা, କେବଳ 3x ରହିଲା। ତା ମାନେ କ'ଣ ହେଇଗଲା, ଏଇଟା କଟିଗଲା, ଏଇଟା -2 + 2 କଟିଗଲା, ଏଇଟା ଖାଲି ତଳକୁ ଆସିଗଲା, କେତେ ରହିଲା 3x 3x'ଟା ହେଉଛି ଇକ୍ୱାଲ ଟୁ କାହା ସହିତ ହେଇଯିବ। ବର୍ତ୍ତମାନ ଦେଖ ଏଠି ଆଉ କେତୋଟି କେତେ କେଜି ରହିଲା, ବର୍ତ୍ତମାନ ଏଠି ରହିଲା 14 କେଜି ଥିଲା, କେତେ ରହିଲା 1 2 3 4 5 6 7 8 9 10 11 12। ତା ମାନେ ବର୍ତ୍ତମାନ ହେଇଗଲା କେତେ ନା 12 କେଜି ହେଲା। ତା ମାନେ କ'ଣ 14ରୁ 2 ଗଲେ କେତେ ହେଇଗଲା 12। ଓକେ ତାହେଲେ ମୋର ଦରକାର କ'ଣ, ଏକ୍ସର ମୂଲ୍ୟ। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ସଂଖ୍ୟାଟା ବାହାରିଲା ଆମର 3x, ଯଦି ମୁଁ ଉଭୟ ପାର୍ଶ୍ୱକୁ 1/3ରେ ଗୁଣନ କରିଦେଉଛି, ଏଇଟାକୁ ମଧ୍ୟ 1/3ରେ ଗୁଣନ କଲି ହେଲା। ତାହେଲେ କ'ଣ ହେବ ଦେଖ, ଯଦି 1/3ରେ ମୁଁ ଗୁଣନ କରୁଛି ତାହେଲେ କ'ଣ ହେଇଯିବ, 3 × 3 କଟିଗଲା, ଦେଖ 3 କଟିଗଲା। ତାହେଲେ କିଏ ରହିଲା, କେବଳ ଏକ୍ସ ଆସିବ ହେଲା। ତ ସେମାନେ ଏଠି ସେଇଭଳି ଭାବରେ ଏଇଠି କ'ଣ ହେବ, ତୁମର 1x ମାନେ 2টা x କଟିଗଲା, କେବଳ 1x ମୋର ଏଠି ରହିବ। ତାହେଲେ ଏଠି କ'ଣ ହେଇଯିବ, ସେ ଏଠି ସେଇଭଳି କ'ଣ ହେଇଯିବ, 3 3টা କଟିଯିବ ହେଲା। 3টা କଟିଲେ କେତେ ରହୁଛି ଦେଖ, ଏଠି 3টা, ଇଏ 1টা କଟିଲା, ତାପରେ ଇଏ 1টা କଟିଲା, ତାପରେ ଆଉ ଗୋଟେ କିଏ ରହିଲା, ଇଏ 1টা କଟିଲା। ତାହେଲେ ତୁମର ବର୍ତ୍ତମାନ କେତୋଟି ରହିଲା, ଆଉ ବର୍ତ୍ତମାନ ଆଉ ରହିଲା 3টি। ତାହେଲେ ତୁମେ ଏଠି ଯଦି ସେଇଭଳି ଭାବରେ କାଟିବ, 3 × 4 କେତେ 12, ତାହେଲେ ଆର ମୂଲ୍ୟ କେତେ ହେଇଗଲା 4 ହେଲା। ତାହେଲେ କେତେ ହେଇଗଲା ନା ସେଇଭଳି କେତେଟା ରହୁଛି ତୁମର ଏଠି 4টি ରହିଲା। ତାହେଲେ x = କେତେ ହେଇଗଲା 4। ଓକେ ତାହେଲେ ଦେଖ ଏଇଠି ପିଲେ ମାନେ କେତୋଟି ହେଲା ନା ତୁମର, ସରି ଏଠି 2টা କାଟିବାର ଥିଲା ନା ମୋର, ଏଇଟା ମୁଁ ଭୁଲ କରିଦେଲି, କେତେ ହେଉଛି। ତାହେଲେ ଦେଖ ଏଇଠୁ ମୋର ହେଲା 3x/3, ସେମାନେ କେତେ ହେଇଗଲା ଏକ୍ସ ଆସିଲା। ସେଇଭଳି ଭାବରେ ମୁଁ ଏଇଟା କ'ଣ କଲି ନା ଏ ସବୁ ଜିନିଷକୁ ମୁଁ ଏଇଟା ଭୁଲ କରିଦେଇଛି ଏଠି, ମାନେ ଦେଖ ମୁଁ କ'ଣ କହୁଛି ନା ଏଠି କେତେ ଟୋଟାଲ ଆମର 12টা ଅଛି। ତାହେଲେ 12টাକୁ ମୁଁ 3 ଭାଗରେ ବିଭକ୍ତ କଲି, 3 ଭାଗରେ ବିଭକ୍ତ କଲେ ଯଦି 12କୁ 3 ଭାଗରେ ବିଭକ୍ତ କରୁଛି କେତେ କେତେ ରହିବ, 4 4 8 4 12। ଓକେ
ତାହେଲେ ମୁଁ କ'ଣ କରିବି ନା ଚାରି ଚାରିଟା କାଟିବାର ଅଛି ମୋର ହେଲା, ଏଥିରୁ ଗୋଟେ କାଟି ଏଥିରୁ ଗୋଟେ କାଟିଲା ପରେ ମୋର ଚାରି ରହିଲା, ତା ମାନେ ମୁଁ ତିନିଟା ନ କାଟିକି ଚାରିଟା ଲା କାଟିବି ହେଲା। ତ ଏଇଟାକୁ ମୁଁ ଆଉ ଥରେ ଲେଖିଦେଉଛି ତୁମ ପାଇଁ, ଓକେ? ତ ବୁଝିପାରିଲା ତ, ଏଇଟା ମୁଁ ଭୁଲରେ କାଟିଦେଇଥିଲି। ତ ଏଇଟା କାଟିବ, ତାପରେ ଏଇଟା କାଟିବ, ମୁଁ ଲିଭେଇ ଦେଉଛି। ଏଇଟା କେତେ ହେଇଗଲା, ଏ ଚାରିଟା ପ୍ରଥମେ କଟିଗଲା, ତାପରେ ସେକେଣ୍ଡ ଚାରିଟା କେତେ ହେଇଗଲା, ଏ ଦୁଇଟା କଟିଗଲା ତିନିଟା, ତାପରେ ହେଲା କିଏ ନା ଏଇଟା କଟିଗଲା ହେଲା। ତାହେଲେ ବର୍ତ୍ତମାନ କେତେଟା ରହିଲା, ତାହେଲେ ବର୍ତ୍ତମାନ ହେଲା କେତେଟା ନା ଚାରିଟା, ଏଇ ଚାରିଟା ରହିଲା, ଓକେ? ଯେଉଁଟାକି ତୁମେ ଚାରିଟି ବାହାରିଲା। ତାହେଲେ ତୁମ ପାଇଁ ବର୍ତ୍ତମାନ କାମ, ତୁମେ ଗୋଟେ କୋଶ୍ଚିନ୍ ସମାଧାନ କରିବ। ତାହେଲେ ଦେଖ, ଏଠି ସେ ପଚାରିଛି ଏକ୍ସର ମୂଲ୍ୟ କେତେ ହେବ। ଏଠି ତୁମର କ'ଣ ଅଛି ନା, ତୁମେ ଏଠି ଲେଖିଦେବ କେଉଁ ଭଳିଆରେ, ଦୁଇଟା ଏକ୍ସ ଯୁକ୍ତ କ, ଏଠି ବଟକରା କେତେ ଅଛି, କେତେ କିଲେ, ଏପଟେ ତିନି ଅଛି, ତିନି ସମାନେ ଏପଟେ କେତେ କିଲେ ଦେଖ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ଏପଟେ ସାତଟା, ତା ମାନେ କ'ଣ, ଟୁ ଏକ୍ସ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ସେଭେନ। ତାହେଲେ ମାନେ ଏକ୍ସର ମୂଲ୍ୟ ବାହାର କରିବା ଦରକାର। ତାହେଲେ ମୁଁ ଏକ୍ସ ଗୋଟେ ପାର୍ଶ୍ୱ ରଖିବି ଆଉ ବାକି ସଂଖ୍ୟାକୁ ଅଲଗା ପାର୍ଶ୍ୱ ରଖିବି। ତେଣୁ ମୁଁ କ'ଣ କରିବି ନା, ଏଠି କ'ଣ କରିବି ହେଲା, ଆକୁ ଏଭଳି ସମାଧାନ କରିକି ବାହାର କରିବା ଅଛି, ଓକେ? ତାହେଲେ ତୁମ ପାଇଁ କାମ ହେଲା କ'ଣ, ତୁମେ ଏକ୍ସର ମୂଲ୍ୟ ବାହାର କରି ଏ ବକ୍ସ ମଧ୍ୟ ଲେଖ। ଏଇଟା ବର୍ତ୍ତମାନ ତୁମ ପାଇଁ ଇକ୍ୱେସନ୍ ଲେଖିଦେଲି, ସମୀକରଣ ଲେଖିଦେଲି। ତାହେଲେ କ'ଣ କର, ଉଭୟ ପାର୍ଶ୍ୱରୁ ମାଇନସ୍ ଥ୍ରୀ କରିଦିଅ, ତିନିକୁ ବିୟୋଗ କରିଦିଅ ହେଲା। ତାହେଲେ ତିନି ତିନି କଟିଗଲା, ତାହେଲେ ବର୍ତ୍ତମାନ କିଏ ରହିଲା ଏଠି, ଟୁ ଏକ୍ସ ଉଚିକଳ କେତେ ହେଲା, ସାତରୁ ତିନି ଗଲେ କେତେ ରହିଲା, ଚାରି, ଓକେ? ତାହେଲେ ଦେଖ ବର୍ତ୍ତମାନ, ତା'ମାନେ ତିନି ଇକ୍ୱାଲ ମାନେ କ'ଣ, ମୁଁ ଏଡ଼କୁ କାଟିଦେଲି ସବୁ ତିନିଟା ଲେଖା, ଏ ତିନିଟାକୁ ଏଠୁ ବାହାର କରିଦେଲି, ତାପରେ ଏଠୁ ତିନିଟାକୁ ମଧ୍ୟ ବାହାର କରିଦେଲି। ତାହେଲେ ବର୍ତ୍ତମାନ ମୋ ପାଖରେ କେତେ ରହିଲା, ବର୍ତ୍ତମାନ ଚାରିଟି ରହିଲା। କିନ୍ତୁ ମୋର ଦରକାର ଏକ୍ସର ମୂଲ୍ୟ, ଯଦି ମୁଁ ଉଭୟ ପାର୍ଶ୍ୱକୁ ୱାନ୍ ବାଇ ଦୁଇ ଦ୍ୱାରା ଗୁଣନ କରିବି, ତାହେଲେ ଦୁଇକୁ ଦୁଇ କଟିଯାଉଛି, ଆସିଲା କେତେ ଏକ୍ସ, ଏଠି କେତେ କଟିଲା ପରେ ଆସିବ କେତେ, ଏଇ ଦୁଇ। ତା ମାନେ ଏକ୍ସର ମୂଲ୍ୟ କେତେ ହେଲା, ଦୁଇ। ତା ମାନେ କ'ଣ ହେଲା, ଯଦି ଏଠି ମୁଁ ଗୋଟେ ଦୁଇ କିଲୋର ବଟକରା ପକାଇବି, ଏଠି ଗୋଟେ ଦୁଇ କିଲୋ ବଟ କଲେ, ତାହେଲେ ସମୁଦା ହେବ ଚାରି କେଜି, ଏପଟେ ଅଛି ମଧ୍ୟ ଚାରି କେଜି, ଓକେ? ତାହେଲେ ସେଇ ପୂର୍ବ କୋଶ୍ଚିନ୍ଟାରେ ମୋର ଏକ୍ସର ମୂଲ୍ୟ କେତେ ଆସିଥିଲା, ଚାରି ଆସିଥିଲା। ଚାରି ମାନେ କ'ଣ, ମୁଁ ଏଠି ତିନିଟା ଏକ୍ସ ପକାଇଥିଲି, ତିନିଟା ଏକ୍ସ ମାନେ ଚାରି ଯୁକ୍ତ କ ଚାରି ଯୁକ୍ତ କ ଚାରି, ତା ମାନେ କେତେ ହେଇଗଲା ଏଇଟା, ବାର କେଜି। ତାହେଲେ ଏପଟେ ମଧ୍ୟ ଥିଲା କେତେ, ବାର କେଜି ହେଲା। ତାହେଲେ ଏଇଭଳି ଭାବରେ ମୋର ବାଲାନ୍ସ ହେଲା, ଦୁଇଟା ଯାକ ମାନେ ସମାନ ହେଲା।